ବାତ୍ୟ କ୍ଷେତ୍ରରେ ଆମର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା 5 ତାରିଖ 3 ବେଳେ ଚେଲାକମରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅବଜର୍ଭର ଆଉ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ହେବ ଏବଂ ଯେଉଁ ଆଲୋଚନା ହେବ ରେସ୍ପନ୍ସିବିଲିଟି ଫିକ୍ସ ହେବ। ନମ୍ବର 1 ରେସ୍ପନ୍ସିବିଲିଟି ଫିକ୍ସ ହେବ। ରେସ୍ପନ୍ସିବିଲିଟି ଫିକ୍ସ ନହେଲେ କେବେ ହେଲେ କାମ ହେବନି, ସଂଗଠନ ବି ହେବନି। ସେଥିପାଇଁ ମୋର ବକ୍ତବ୍ୟ ହେଲା ଯେଉଁ ଦାୟିତ୍ୱରେ ଅଛନ୍ତି ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ, ରେସ୍ପନ୍ସିବିଲିଟି ଫିକ୍ସ କଲେ ଠିକ୍ ହେବ। ହଁ, ବିଧାୟକମାନଙ୍କୁ ତ ଆମେ ସ୍ୱାଗତ କରୁଛୁ। ବିଧାୟକମାନଙ୍କର ସେ CLPT ଆସିପାରିନଥିଲେ ଯେହେତୁ ଆସୁଛନ୍ତି ବିଧାୟକମାନଙ୍କର ବୈଠକ କରିବେ, ଏହାର କୌଣସି ଦ୍ୱିମତ ନାହିଁ। ଓଡ଼ିଶା ବିଧାନସଭାରେ ଯଦି ପ୍ରଥମ କରି ନବୀନ ପଟ୍ଟନାୟକ ଯଦି ମୁହଁ ଖୋଲିଛନ୍ତି SIT କରିବା ପାଇଁ, ଇଏ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାବାସୀ ଏଇଠି ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ନିଶ୍ଚିତ ଭାବେ କଂଗ୍ରେସ ଦଳ ଯିବନି, କଂଗ୍ରେସ ସେପରା ଆମର ଆନ୍ଦୋଳନ କରୁଛୁ। ନୟାଗଡ଼ରେ ଆମର କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଚାଲିଛି। ଆମେ କାହା ଦୟାରେ ବଞ୍ଚିନୁ, ଆମେ କାହା ଦୟାରେ ରାଜନୀତି କରୁନୁ। ଆମର ନିଷ୍ପତ୍ତି ଗୋଟେ ନିଷ୍ପତ୍ତି, କଂଗ୍ରେସ ବଚାଓ ନିଷ୍ପତ୍ତି।